ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦିନ ସାରାର ମୋ ରୁଟିନ୍ ଦେଖେଇବି, ମାନେ ଟେଲର ସପ୍ରେ ମୁଁ କ'ଣ କ'ଣ ସବୁ କରେ, ଆଉ ବ୍ଲଗ୍ ସାହାଯ୍ୟରେ ଆପଣମାନଙ୍କୁ ଏଇ ଦେଖେଇବାକୁ ଚାହୁଁଛି ଯେ ଝିଅ ମାନେ ଗୋଟେ ଗର୍ଲସ ଲାଇଫ୍ ଇଜି ନୁହଁ, ଗର୍ଲସ ଲାଇଫ୍ ବିଲକୁଲ ବି ଇଜି ନୁହଁ। ଯେଉଁମାନେ ଭାବୁଛନ୍ତି, ଆପଣ ଅଧିକାଂଶ ପୁଅମାନେ ଭାବୁଛନ୍ତି ଗର୍ଲସ ଲାଇଫ୍ ବହୁତ ଇଜି, ତ ସେମାନେ ଘରେ ରୁହନ୍ତି, ଆରାମ କରନ୍ତି, ତ ଏମିତି କିଛି ବି ନୁହଁ। ଗର୍ଲସ ଲାଇଫ୍ ଇଜି ନୁହଁ। ଗର୍ଲସ ମାନେ ଯେଉଁମାନେ ଝିଅ ଥାଆନ୍ତି ସେମାନଙ୍କ ଲାଇଫ୍ ବି ଇଜି ନୁହଁ, ଆଉ ଯେଉଁମାନେ ମ୍ୟାରେଜ୍ ଯେଉଁମାନଙ୍କର ହେଇଯାଉଛି ସେମାନଙ୍କ ଲାଇଫ୍ ମଧ୍ୟ ଇଜି ନୁହଁ। ତ ମ୍ୟାରେଜ୍ ଲାଇଫ୍ ତ ଏମିତି ଯେ ସେ ହାଉସ୍ ୱାଇଫ୍ ମାନେ ନିଜ ଘରକୁ ସମ୍ଭାଳେ, ହଜବେଣ୍ଡଙ୍କର ସବୁ ଜିନିଷ ପତ୍ର କଥା ଖିଆଲ ରଖେ, ଆଉ ପିଲାଙ୍କୁ ପିଲାର ଦେଖଭାଲ କରେ। ତ ଗର୍ଲସ ଲାଇଫ୍ ବିଲକୁଲ ବି ଇଜି ନୁହଁ। ତାପରେ ସେ ନିଜ ପାଇଁ ବିଲକୁଲ ବି ସମୟ କାଢ଼ିପାରେ। ଆଉ ଯିଏ ଷ୍ଟିଚିଂ ଯେମିତି ମୁଁ କରୁଛି ଆଉ କିଛି ଇନକମ୍ କରୁଛି, ଯଦି ନୋକରି କରୁଥିବ ତ ସେମାନଙ୍କୁ ଘର କାମ ପୁରା ସାରିକି ତାପରେ ଯାଇକି ବାହାରକୁ ଯାଇକି କାମ କରିବି କିଛି 2 ପଇସା କମାଉଛନ୍ତି। ଆଉ ଏଇଠି ଏଇଟା ହେଉଛି ସୁରତ। ସୁରତରେ ବହୁତ ମାନେ ଅଧିକାଂଶ ଓଡ଼ିଶାରୁ ଲୋକ ଆସିକି ରୁହନ୍ତି, ଆଉ ନିଜ ପତ୍ନୀ ସହିତ ଆସିକି ରୁହନ୍ତି। ନିଜ ମାନେ ଏଇଠି କ'ଣ ନା କିଛି ନା କିଛି ସମସ୍ତେ ଇନକମ୍ କରନ୍ତି, ଫୁର୍ସତ ହିଁ ନାହିଁ କାହାକୁ କାହା ସହିତ କଥା ହେବା ପାଇଁ। ଗାଁରେ ଆମେ ଗାଁରେ ରହିଲେ ଆମେ କ'ଣ ସକାଳୁ ଉଠୁ, ଗାଧ ପାଧ କରୁ, ତାପରେ ରୋଷେଇ କରୁ, ଖାଏ, ଖିଆ ପିଆ ସରିଲା ପରେ ଆମେ କ'ଣ କରୁଛନ୍ତି, ଆମେ ପୁରା ଟାଇମ୍ ଫ୍ରି ରହୁଛନ୍ତି। ୟା ତ ଖରାବେଳେ ଶୋଇଥାନ୍ତି, ନହେଲେ ଯଦି କେହି ଆଜୁବାଜୁ ଲୋକ ଏମିତି ପଡ଼ିଶାର ମା ଭଉଣୀମାନେ ବସିଥାନ୍ତି ତ ବସିକି ଆମେ ଗପସପ କରିଥାଉ। କିନ୍ତୁ ସୁରତରେ ବିଲକୁଲ ବି ବସିବା ପାଇଁ ଲେଡ଼ିଜ୍ ମାନଙ୍କ ପାଖରେ ବିଲକୁଲ ବି ଟାଇମ୍ ନଥାଏ। ଯିଏ ବି ହଉ, ଏବେ ଏଇଠି ବହୁତ କାମ ଅଛି। ଧାଗା କଟିଂ କରୁଛନ୍ତି କେହି, ହଟସନ୍ ମସିନରେ ଷ୍ଟୋନ୍ ଚିପକଉଛନ୍ତି, ଘରେ ନେଇକି ଷ୍ଟୋନ୍ ଚିପକଉଛନ୍ତି। ତ ସବୁ ଲେଡ଼ିଜ୍ ମାନେ କିଛି ନା କିଛି କାମ କରିଥାନ୍ତି ଏଇଠି। ତ ଆଉ ଏଇଟା ଭଲ ହାବିଟ୍, କାହିଁକି ନା କିଛି ପୁରା କାମ ସରିଲା ପରେ କିଛି ଫ୍ରି ଟାଇମ୍ରେ ଆମେ କିଛି ବି ଇନକମ୍ କରୁଛନ୍ତି, ସେଇଟା ଆମ ପାଇଁ, ନିଜ ପାଇଁ ଆଉ ଆମ ଖୁସି ପାଇଁ ଆମେ କରୁଛନ୍ତି, ନା କି ଆମେ କାହା ଦବାବରେ ଆସିକି। ଆଉ ହଜବେଣ୍ଡଙ୍କ ପାଦରେ ପାଦ ମିଶେଇକି ଚାଲିବା ତ ଆମର କର୍ତ୍ତବ୍ୟ। ତାଙ୍କର ତାଙ୍କ ପାଇଁ ଯଦି ଆମେ ତାଙ୍କ ସହ ମିଶିକି କିଛି 2 ପଇସା ଇନକମ୍ କରିକି ତାଙ୍କର ଆମେ ସାହାଯ୍ୟ ହେଲ୍ପ କରୁଛନ୍ତି, ତ ଏଇଟା ବହୁତ ଖୁସିର କଥା। ତ ଯେଉଁମାନେ କରୁଛନ୍ତି, ଏଇଠି ଅଧିକାଂଶ ଲେଡ଼ିଜ୍ ମାନେ କିଛି ନା କିଛି ଇନକମ୍ କରୁଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି କରିବାରେ ଲାଗନ୍ତୁ। ଏବେ ତ ଅନଲାଇନ୍ ପ୍ଲାଟଫର୍ମ ହେଇଯାଇଛି, ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମ ଦ୍ୱାରା କିଛି ନା କିଛି ଇନକମ୍ ନିଜ ପ୍ରତିଭା ଦ୍ୱାରା, ଟ୍ୟାଲେଣ୍ଟ ଦ୍ୱାରା ଦେଖେଇକି ଆପଣ କରିପାରିବେ। ଯଦି ଆପଣଙ୍କୁ ଷ୍ଟିଚିଂ ଆସୁଛି, କୁକିଂ ଆସୁଛି, ସିଙ୍ଗିଂ ଗାଇ ପାରୁଛନ୍ତି, ଡାନ୍ସିଂ ବି, ଡାନ୍ସ ମଧ୍ୟ କରିକି ଆପଣ ଷ୍ଟେପ୍ ଶିଖେଇକି ଇନକମ୍ କରିପାରିବେ। ଆଉ ଯଦି ଷ୍ଟିଚିଂ ଆସୁଛି, ଷ୍ଟିଚିଂରେ ଓନ୍ଲି ବ୍ଲାଉଜ, ଓନ୍ଲି ଡ୍ରେସ୍ ଆଉ ଲେହେଙ୍ଗା ଏସବୁ ଷ୍ଟିଚ୍ ନାହିଁ। ଯଦି ଆପଣମାନଙ୍କୁ ଭଲ ପର୍ସ ବନେଇ ଆସେ ତ ଆପଣ ପର୍ସ ବନେଇକି ବି ମଧ୍ୟ ଆପଣ କପଡ଼ା ତ ଟୁକୁଡ଼ା କପଡ଼ା ଏଇଠି ସୁରତରେ 10 ଟଙ୍କା 20 ଟଙ୍କାରେ ମିଳିଯାଏ। ସେଇ ଗୋଟେ ଟୁକୁଡ଼ାରେ ବହୁତ ସୁନ୍ଦର ପର୍ସ ବନେଇକି ବି ରେଡ଼ି ହେଇଯାଏ। ପର୍ସ ବନେଇ ଆସେ ତ ପର୍ସ ବନେଇ ପାରିବେ। ୟା ଫିର୍ ଭଗବାନଙ୍କର ଯେଉଁ ଫ୍ରିଲ୍ର ଝୁଲ ଥାଏ, ଯେଉଁ ସେମାନଙ୍କୁ ପିନ୍ଧାଯାଏ କପଡ଼ା, ସେ କପଡ଼ା ମଧ୍ୟ ବନେଇକି ଆପଣ ସେଲ୍ କରିପାରିବେ। ଆଉ ଏବେ ତ ହର ଘରେ ଲଡ଼ୁ ଗୋପାଲ ମାନେ କୃଷ୍ଣ ଭଗବାନଙ୍କର ବାଲ ଗୋପାଲ ମୂର୍ତ୍ତି ରଖୁଛନ୍ତି, ତ ବାଲ ଗୋପାଲଙ୍କର କପଡ଼ା ମଧ୍ୟ ଆପଣ ଇଜି ୱେରେ ବନେଇକି ଆପଣ ସେଲ୍ କରିପାରିବେ। ଆଉ ଛୋଟ କାମରୁ ହିଁ ଆପଣ ବଡ଼ ହେଇପାରିବେ, ଛୋଟ ଶୁରୁଆତରୁ। ତ ଶୁରୁଆତ ଆପଣ ଛୋଟ ରଖନ୍ତୁ। ଆଉ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ ଘରେ ବସି ଆପଣମାନେ କରନ୍ତୁ। ଆପଣ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବନନ୍ତୁ, ଦେଖିବେ ଏଇଥିରେ ଯେ ଯେଉଁ ଖୁସି ମିଳିଥାଏ ଆଉ କେଉଁ କାମରେ ଖୁସି ମିଳିନଥାଏ। ନିଜେ 2 ପଇସା ଇନକମ୍ କର, ଆପଣଙ୍କ ହାତରେ ଯଦି ଆପଣଙ୍କର ସେ ମେହନତର ପଇସା ଥାଏ ତ ଆପଣଙ୍କୁ ଏତେ ଖୁସି ଲାଗିବ, ଏତେ ଖୁସି ଲାଗିବ, ଆପଣ ସେଇଟା ଫିଲ୍ କରିପାରିବେ ଯଦି କରୁଛନ୍ତି। ମୁଁ ଆମର ତ ଏଇଟା ବୁଟିକ୍ ନୁହଁ, ମୋ ବୁଟିକ୍ ନୁହଁ, ଏଇଟା ହେଉଛି ଆମ ମମିଙ୍କର ବୁଟିକ୍। ଆଉ ଏଇ ବୁଟିକ୍ରେ ମୁଁ ଏବେ କିଛି ଦିନ ମମିଙ୍କ ପାଖରେ ଅଛି, 2 ମାସ 3 ମାସ ହବ। ତ ଏଇଠି ମୁଁ ଭିଡ଼ିଓ ବନଉନଥିଲି। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦିଏ, ମୋତେ ଷ୍ଟିଚିଂ ଆଗରୁ ହିଁ ଆସେ ଯେ ମୁଁ 10th କ୍ଲାସ୍ରେ ଥିଲି, ମୋ ମମିଙ୍କଠୁ ହିଁ ଧୀରେ ଧୀରେ ଶିଖି ଶିଖିକି ଏବେ ଆସେ। ଆଉ ଡ୍ରେସ୍, ଲେହେଙ୍ଗା ଏସବୁ ମୁଁ ମମି ଆମକୁ ଗୋଟେ ଗୁଜୁରାତି ଆଣ୍ଟିଙ୍କ ପାଖକୁ ମୋତେ ଛାଡ଼ିଥିଲେ ଶିଖିବା ପାଇଁ, ତ ଏସବୁ ମୋତେ ଆସୁଛି। ତ ଇନକମ୍ କରିବାରେ ଏତିକି କରନ୍ତୁ ଯେ ଆପଣ 2 ପଇସା କେମିତି ବି ରୋଜଗାର କରିପାରିବେ, ଆପଣଙ୍କ ହଜବେଣ୍ଡଙ୍କର ହେଲ୍ପ କରିପାରିବେ, ଛୁଆମାନଙ୍କର ଦେଖଭାଲ କରିପାରିବେ, ଜରୁରତ ଆପଣ ଛୁଆମାନଙ୍କର ପୁରା କରିପାରିବେ, ନିଜ ଜରୁରତ ବି ପୁରା କରିପାରିବେ, ଯେମିତି ଆପଣ ଇନକମ୍ କରୁଛନ୍ତି ଏମିତି। ତ ମୁଁ ବି ଭାବିଛି ଆମର ମୁଁ ଏବେ 2-3 ମାସ ପରେ ଗାଁକୁ ଯିବାର ଅଛି। ଗାଁରେ ଆମର ହୋମ୍ ବନା ଚାଲିଛି, ହାଉସ୍ ବନା ଚାଲିଛି। ତ ସେ ବନିବା ପରେ ମୁଁ ଗାଁରେ ମୋର ନିଜ ବୁଟିକ୍ ଖୋଲିବାକୁ ଚାହୁଁଛି। ତ ଏବେ ତ ଆମ ମମିଙ୍କ ବୁଟିକ୍ରେ ମୁଁ ହେଲ୍ପ କରାଉଛି ମମିଙ୍କୁ। ତ ମୋ ଟ୍ୟାଲେଣ୍ଟ ମୁଁ ଆପଣମାନଙ୍କ ସହିତ ଏମିତି ଦେଖେଇବାକୁ ଚାହୁଁଥିଲି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି। ପ୍ରଥମେ ତ ମୁଁ ସ୍କୁଲରେ ଜବ୍ କରୁଥିଲି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ମୁଁ ପିଲାମାନଙ୍କୁ ଟିଚର୍ ଭାବେ ପଢ଼ଉଥିଲି। ତ ଏବେ କିନ୍ତୁ ଗାଁକୁ ଯିବାର ଅଛି। ଏ ବର୍ଷ ହିଁ ମୁଁ ସ୍କୁଲରୁ ରିଜାଇନ୍ ଦେଇଛି, ସ୍କୁଲରେ ଆଉ ଯାଉନି। ତ ଏବେ ମମିଙ୍କ ପାଖରେ ଅଛି, ତ ସେଥିପାଇଁ ମମିଙ୍କ ଷ୍ଟିଚିଂରେ ହେଲ୍ପ କରାଉଛି। ଆଉ ସମସ୍ତେ ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ମୁଁ ହେଲେ ଭାବିଲି ମୁଁ ବି ଭିଡ଼ିଓ ଅପଲୋଡ଼ କରିବି, ମୋ ଟ୍ୟାଲେଣ୍ଟକୁ ବାହାରେ ଦେଖେଇବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ସବୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ମୋତେ ଏମିତି ଏତେ ସାରା ଭଲ ପାଇବା ଦେବେ। ମୁଁ ଆଗକୁ ଆପଣମାନଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ଆଉ ଏବେ ତ ମୁଁ ଡିଜାଇନ୍ ମାନଙ୍କର ଫୁଲ୍ ଭିଡ଼ିଓ ଜଣେ କମେଣ୍ଟ କରିଥିଲେ ଅପଲୋଡ଼ କରିବା ପାଇଁ, କିନ୍ତୁ ମୋ ପାଖରେ ଟାଇମ୍ ହିଁ ହେଉନି। ତ ମୁଁ ମାନେ ଧୀରେ ଧୀରେ ଟିକେ ଏବେ ଦିୱାଲି ଟାଇମ୍ଟା ଭିଡ଼ ଅଛି, ତ ଟିକେ ଭିଡ଼ କମ୍ ହେଲେ ମୁଁ ଆପଣମାନଙ୍କ ସହିତ ସବୁ ଡିଜାଇନ୍ର ଭିଡ଼ିଓ ସେୟାର କରିବି। ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ଷ୍ଟିଚ୍ କଲି, ଆପଣଙ୍କ ସହିତ କଥା ହେଇ ବ୍ଲାଉଜ ମଧ୍ୟ ଷ୍ଟିଚ୍ ହେଇଗଲା। ବ୍ୟାକ୍ ସାଇଡ଼୍ ଏମିତି ଡୋରି ଡିଜାଇନ୍ ଥିଲା। ତ ଡିଜାଇନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବୁ ଦେଖନ୍ତୁ, ବ୍ଲାଉଜ ଗୁଡ଼ାକ ଏଇଠି ସବୁ ଅଛି, ଆଉ ଅଧାରୁ ଅଧିକ ତ ବ୍ଲାଉଜ ନେଇଗଲେଣି। କିନ୍ତୁ ଆଜି 9 ତାରିଖର ଭିଡ଼ିଓ ମୁଁ 10 ତାରିଖରେ